ଛୁଆଙ୍କର ଯଦି ଛୁଟି ଦିନ ଥିବ ନା ବାପା ମା' ମାନଙ୍କର ମନରେ ଖାଲି ଟେନସନ୍ ହେଉଥିବ ଯେ କେମିତି କ'ଣ ହେଇକି ତାଙ୍କର ସ୍କୁଲ ଖୋଲିଯାଆନ୍ତା କି ଯଦି ବି ସ୍କୁଲ ଦିନ ଥିବ ନା ତାହେଲେ ବାପା ମା' ମାନଙ୍କ ମନରେ ହେଉଥିବ ମୋ ଛୁଆଟା କେମିତି ଜଲ୍ଦି ପଳେଇ ଆସନ୍ତା କି ମୁଁ ତାକୁ ଟିକେ ଗେଲ କରିଦିଅନ୍ତି। ହୁଏତ ସବୁ ବାପା ମା' ମାନଙ୍କର ସମାନ ସିଚୁଏସନ୍ ବୋଲି ମୁଁ ଭାବୁଛି। ଏଇଟା ଥିଲା ୟୁହାନର ଏବେ ଛୁଟି ଚାଲିଛି, ଶୀତଦିନ ଛୁଟି, ଏଠି ୱିଣ୍ଟର ଚାଲିଛି ଏବେ, ତେଣୁ ସେଥିପାଇଁ କି ବହୁତ ଥଣ୍ଡା ପଡ଼ୁଛି। ଆଉ ଏବେ ତାଙ୍କର ଦିଆହେଇଛି ୱିଣ୍ଟର ହଲିଡ଼େ। ତାକୁ ଘରେ ବସି ବସିକି କେବେ କେବେ ବୋର୍ ଲାଗିଯାଉଛି, ତେଣୁ ଆମେମାନେ ଯାଇଥିଲୁ ଗୋଟେ ମାର୍କେଟର ଗୋଟେ ଛୋଟ ଦୋକାନକୁ ଯାହାର ନାଁ ହେଉଛି ଏଲକ୍ଲନ୍। ଆଉ ଏଠି କ'ଣ କ'ଣ ସବୁ ଆଭେଲେବୁଲ୍ ଥିଲା ଆପଣମାନଙ୍କ ପାଇଁକି ମୁଁ ଗୋଟେ ଛୋଟ ଭିଡ଼ିଓଟେ ନେଇଗଲି। ଏଠି ଯେମିତି ଶୀତଦିନ ଚାଲିଛି ମୁଁ କହିଲି ଏଠି ଶୀତ ଆଉ ବର୍ଷାର ଜିନିଷ ସବୁ ଅଛି। ଏପଟେ ଡାହାଣ ପଟରେ ଛତା ଦେଖିପାରୁଥିବେ, ଏପଟେ ସବୁ ବେକରେ ସେ ଯେଉଁ ଆମେମାନେ ସ୍କାର୍ଫ ଲଗାଉଛୁ ଇଏ ପାଇଁକି ସ୍ୱେଟ୍ର ସେଇଗୁଡ଼ାକ ଅଛି, ଗ୍ଲୋଭ୍ସ ସେଇଗୁଡ଼ାକ ସବୁ ବିକ୍ରି ହେଉଥିଲା। ଏଇ ଦୋକାନଟାରେ ଟିକେ ରିଜନେବଲ୍ ପ୍ରାଇସ୍ରେ ସବୁ ଜିନିଷ ମିଳିଯାଏ। ଆଉ ପ୍ରାୟ ସବୁ ଯେମିତି ଡାଲି, ଚାଉଳ ଆଉ ତେଲ ଏଗୁଡ଼ାକ ବି ସବୁ ଥାଏ। ଇମିଡ଼ିଏଟ୍ ମାନେ ଘର ପାଖରୁ ହାର୍ଡ଼ଲି 400 ମିଟର ଖଣ୍ଡେ ହେବ ଏଇ ଦୋକାନଟା। ତେଣୁ ଆମେମାନେ ପ୍ରାୟ ବେଳେ ଆଉ ୟୁହାନ ଏଇଟା ବହୁତ ଫେଭରେଟ୍ ଦୋକାନ, କାହିଁକିନା ଏଥିରେ ବହୁତ ଗୁଡ଼ିଏ ଖେଳନା ଅଛି। ଆଉ ମୋତେ ଭାରି ଡର ଲାଗେ ସେ ଖେଳ ସେକ୍ସନକୁ ଯିବା ପାଇଁ, କାହିଁକିନା ଗଲା ମାନେ ଏଇଟା ନେବି ସେଇଟା ନେବି ସେଇଟା ନେବି ସେଇଟା ନେବି, ଆଉ ତୁମେ ଯେଉଁ ଜିନିଷ ପାଇଁ ଭାବିକି ଯାଇଥିବ ଦୋକାନରୁ ତୁମେ ସବୁ ଭୁଲିଯିବ। କାହିଁକିନା ତୁମକୁ 10ଟା ଜିନିଷ ତୁମେ ଦେଖୁଥିବ, ଏଇଟା ଦେଖିବା ଭିତରେ ସେ ଛୁଆଟା ଆଣୁଥିବ ମା ଏଇଟା ଦେଖିବି କି ସେଇଟା ଦେଖିବି କି ସେଇଟା ନେବି କି ଏଇଟା ନେବି କି। ଆଉ ବେଳେବେଳେ ତ ତୁମେ ନ ଚାହିଁକି ବି ଅଜାଣତରେ ତୁମେ ଚିଡ଼ି ବି ଯାଉଥିବ। ମୋତେ ଲାଗୁଛି ସମସ୍ତଙ୍କର ବୋଧେ ସେମ୍ ସିଚୁଏସନ୍ ହେଉଥିବ। ବଟ୍ ଯାହା ବି ହେଉ ସିଚୁଏସନ୍ ସହ ଆମକୁ ତ ଯିବାକୁ ପଡ଼ିବ, ଏଇଟା ତ ଜୀବନ। ଆମେ ବି ଆମ ବାପା ମା' ମାନଙ୍କୁ ବହୁତ ହଇରାଣ କରିଛୁ, ଆଉ ଆମ ଛୁଆ ବି ଆମକୁ କରିବ। କିଛି ନହେଲେ ଯେତିକି ବାପା ମା' ହେବାର ସାର୍ଥକତା ସେତିକି ତ ଆମେମାନେ ଅଙ୍ଗେ ଲିଭେଇବା ହିଁ ଲିଭେଇବା। ଏଇଟା ଆସିଯାଇଥିଲା ସେଇ ତା'ର ଖେଳନା ସେକ୍ସନଟା ଯେଉଁଥିରେ କି ସବୁ ଛୁଆଙ୍କର ଥାଏ ଏଇଟା ସେଇଟା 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 ସବୁ ନେବ ବୋଲିକି ସବୁ ଧରିବା ପାଇଁ ବସିଲା। ଦେଖନ୍ତୁ ଆମର ଜାଗାରେ କେମିତି ଖେଳନା ଥାଏ ଆଉ ଏଇଠି ବି କେମିତି ଅଛି, କିଛି ବି ବେଶୀ ଫରକ ନାହିଁ, ସବୁ ସମାନ ଟାଇପ୍ର, ଖାଲି ଏତିକି ପଇସାର ଫରକ ଆଉ ନହେଲେ କିଛିର ଫରକ ବି ନାହିଁ। ଏମିତି କିଛି ଗୋଟେ ସେମିତି ଖାସ୍ ଜିନିଷ ନୁହେଁ, ସବୁ ଜିନିଷ ଆମରି ଭଳିଆ ସେମିତି ପ୍ଲାଷ୍ଟିକ୍ ଜିନିଷ ହେଇଗଲା ଇଏ ହେଇଗଲା ଏମିତି ଟାଇପ୍ର ଥାଏ। କିନ୍ତୁ କିଛି କିଛି ଜିନିଷ ଡିଫରେଣ୍ଟ ଅଛି ଯେମିତି ଦେଶ ଅନୁସାରେ ଚାହିଁକି। ଆଉ ଏଇଠି ଆମେମାନେ ସବୁ ଦେଖୁଥିଲୁ କ'ଣ କ'ଣ ନେବୁ ବୋଲିକି ପ୍ଲାନ୍ କରିଥିଲୁ। ତା ସାଙ୍ଗରେ ଆପଣମାନଙ୍କୁ ଦେଖୁଛି ଏଇଟା ହେଉଛି ସବୁ ହେୟାର୍ କଲର୍ର ସେକ୍ସନ୍, ଯେମିତି ସାମ୍ପୁ, ହେୟାର୍ କଲର୍ ଆଉ ଏଗୁଡ଼ାକ ସବୁ ଏଇଠି ଏଇର ସେକ୍ସନ୍। ବାସ୍ ଭାବୁଛି ଏଇ ମିନି ବ୍ଲଗ୍ଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ ଆଉ ଦେଖିବାକୁ ଏଇଟା ପାଇଥିବେ କି କେମିତି ରହୁଛି। ଦେଖନ୍ତୁ ତା'ର ମସ୍ତି ମଜାକ୍ ତ ଚାଲିଛି, ଆଉ ତା ସହିତ ଆମେମାନେ ଏଇଠି ବ୍ଲଗ୍ଟିକୁ ଶେଷ କରୁଛୁ। ଥ୍ୟାଙ୍କ ୟୁ।